ଆମେ ଏବେ ତଳକୁ ଯାଉଛୁ, ବରଫ ବହୁତ ବଢିଆ ସେ ପଡୁଛି, ଆଉ ଦିନରେ ବି ପଡୁଛି। ଗ୍ଲାସ୍ଗୋରେ ଏତେ ଦିନ ଯାଏ ପଡୁନଥିଲା, ମୁଁ ପୁରା ସବୁବେଳେ କମ୍ପ୍ଲେନ୍ କରୁଥିଲି ମୋ ସ୍ୱାମୀଙ୍କୁ, କହୁଥିଲି ଯେ କ'ଣ ପାଇଁ ବରଫ ପଡ଼ୁନି, ତମେ ମୋତେ ମିଛ କହିବା ହେଇଗଲା। କିନ୍ତୁ ଫାଇନାଲି ଏବେ ସବୁବେଳେ ବରଫ ପଡୁଛି, ଆଉ ଆସନ୍ତୁ ଦେଖିବା କେମିତି ବରଫ ପଡୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। କିନ୍ତୁ ଏବେ ବି କୁଆଡ଼େ ଯାଆନ୍ତୁନି। ତମ ଉପରେ ଏଇ ଯୋଉ ଧଳା ଧଳା ପଡୁଛି, ସେ ହେଉଛି ବରଫ ମାନେ ସ୍ନୋ। ୱାଓ, କେତେ ଜୋରରେ ସ୍ନୋ ପଡ଼ିଲା ନା। ଦେଖନ୍ତୁ ତାଙ୍କ ବ୍ୟାଗ୍ ଉପରେ ବି ଧଳା ଧଳା ଯେଉଁ ପଡ଼ିଛି, ଇଏ ହେଉଛି ସବୁ ସ୍ନୋ। ଜାଣିପାରୁଥିବେ ଏବେ କେଉଁ ରେଟ୍ରେ ଆମକୁ ଏବେ ଥଣ୍ଡା ହେଉଛି, ବଟ୍ ଷ୍ଟିଲ୍ ଏ ମଜା ଆଉ ସବୁବେଳେ ଆସିବ ଆପଣମାନଙ୍କ ପାଇଁ। ଆମେ ନିଜେ ବି ବହୁତ ଏନ୍ଜୟ କରୁଛେ, କାହିଁକିନା ଏଇ ବରଫ ତ ସବୁବେଳେ ମିଳିବନି ନା। ପୁଣି ସରିଗଲା ପରେ ପୁଣି ଯାଇକି ଆର ବର୍ଷ ନା, ବର୍ଷେ ଯାଇକି ୱେଟ୍ କରିବ। ଦେଖୁଛନ୍ତି ଆମ ମୁହଁରେ ପୁରା କେମିତି ପଡ଼ୁଛି, ମଜା ଆସିଗଲା। ମୁଁ ସବୁବେଳେ ତମକୁ କ'ଣ ଚିଡ଼େ ବାହାଘର ଆଗରୁ ମୁଁ ସ୍ୱାମୀଙ୍କୁ ପଚାରୁଥିଲି ଯେ ଏଠି ବରଫ ପଡ଼େ କି ନାହିଁ, ସେ ମୋତେ ବରଫ ବହୁତ ପସନ୍ଦ, ତ ସେ ସବୁବେଳେ କହୁଥିଲେ କି ହଁ ଏଇଠି ବହୁତ ବରଫ ପଡ଼େ, ଆଉ ତମେ ଆସିଲେ ଦେଖିବ ଏମିତି ଏମିତି। ଆସିଲା ପରେ ବିଲକୁଲ ବି ସ୍ନୋ ପଡ଼ୁନଥିଲା, ଯେହେତୁ ମୁଁ ତାଙ୍କୁ ସବୁବେଳେ କହିଛି ତମେ ମୋତେ ମିଛ କହି ବାହା ହେଇଗଲ। କିନ୍ତୁ ଫାଇନାଲି ତାଙ୍କ କଥା ସତ ବାହାରିଲା। ମାନିଲେ ସିନା ହବ, କଥା ସ୍ୱାମୀଙ୍କ କଥା ସିନା ମାନିବ। ଖାଲି ତମ ଭଳିଆ ଦେଖ, ଦେଖନ୍ତୁ କେତେ ବର୍ଷା ପଡ଼ୁଛି ଆଖିରେ। ସ୍ୱାମୀ କେମିତି ଲାଗୁଛି ମୋ ସହିତ ଏଇ ସ୍ନୋରେ ଚାଲିକି? ହଁ ନା ଅନେଇକି କହୁନ, ରାସ୍ତା ପା ଦେଖୁଛି ଏଇଠି ତଳେ କାହିଁକି ବରଫ ଜମୁନି, ଆପଣମାନେ ଯଦି ଜାଣିପାରୁନାହାନ୍ତି ମୁଁ କହିଦେଉଛି, ତଳଟା ବେଶୀ ଫ୍ରୋଜନ୍ ହେଇନି। ଯଦି ଫାର୍ଷ୍ଟ ଫ୍ରୋଜନ୍ ହବ, ତଳଟା ପୁରା ଫ୍ରୋଜନ୍ ହେଇଗଲେ ତାପରେ ଯାଇକି ଏମିତି ହବ। ସ୍ୱାମୀ ମୋର ଅଫିସ୍ ଯାଉଛନ୍ତି, ହେଲେ ବି ଟିକେ ସ୍ନୋ ଏନ୍ଜୟ କରିକି ଯିବେ। ମର୍ଣ୍ଣିଙ୍ଗ 9:00 ଟାଇମୟସେମ୍ ଜାଗାରେ ସ୍ନୋ କେମିତି ଲାଗୁଛି ଦେଖିକି ଆପଣମାନେ କହିବେ ନିହାତି। ଦେଖନ୍ତୁ ଏବେ ଦିନରେ ମୁଁ ଯେଉଁ ଯେଉଁ ଜାଗାରେ ଯାଇଥିଲି, ଏବେ ରାତିରେ ସେଇ ସେମ୍ ଜାଗାରେ ଦେଖାଉଛି। ଆପଣମାନେ ନିହାତି କହିବେ ଯେ ଦିନରେ ଏଇଟା ଭଲ ଲାଗୁଛି ନା ରାତିରେ ଭଲ ଲାଗୁଛି।
देढ़ घंटा पड़ो पूरा जमा है। गोटे घर टोपीटा खोली परिबने जो रेट रे ठंडा होउची बस खाली स्टाइल मारिया पे केते कोन रजिस्टर करिया होच का मो प्रायोरिटी रे पूरा पूरी माने स्ट्रेट है मोर प्रायोरिटीज क्लियर अछ मते जहा दरकार सेटा पे किछ कर देबिस। फाइनली स्नो हैला तो ये फाइनली मो सब बेले मो हस्बैंड को चिडौ थिली जे तम मते मिछे कथा कहि कि बाहा हे गलो कहुतिला स्नो पडियो पडियो हेले पडुनी मते मिछे कहि बाहा हे गलो। फाइनली आज स्नो हैला ग्लासगो रे सो आई एम वेरी वेरी हैप्पी। देखिले तो ग्लासगो रे फाइनली बरफ पड़ला एत सुंदर लगे एत बढ़िया लगे फाइनली ग्लासगो रे मुझे एत खुशी अच्छे आई कांट इवन से बहुत बढ़िया लगे ओदा हो जाऊँ सफाई की मेडिसिन खाइबी।